ବାର୍ତ୍ତା କବିତା କବି ସଚ୍ଚି ରାଉତରାୟ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ କବି ସଚ୍ଚି ରାଉତରାୟ ଆଧୁନିକ ଜୀବନ ସମ୍ପର୍କରେ ବାର୍ତ୍ତା କବିତାରେ କ'ଣ ବାର୍ତ୍ତା ଦେଇଛନ୍ତି। ଏ କାବ୍ୟରେ କବିଙ୍କର ଆଭିମୁଖ୍ୟ କିପରି କ'ଣ ଉପସ୍ଥାପନ କରିଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। 1935 ମସିହାରେ ଭଗବତ ଚରଣ ପାଣିଗ୍ରାହୀଙ୍କ ନେତୃତ୍ୱରେ ନବଯୁଗ ସାହିତ୍ୟ ସଂସଦ ଗଢ଼ି ଉଠିଥିଲା। ଏହାର ମୁଖପାତ୍ର ଥିଲା ଆଧୁନିକ। ସେଥିରେ ମାର୍କ୍ସବାଦୀ ଚେତନା ସମ୍ବଳିତ ଲେଖାମାନ ପ୍ରକାଶ ପାଇବା ଓଡ଼ିଶାରେ ମାର୍କ୍ସବାଦୀର ପ୍ରଚାର ପ୍ରସାର ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। କ୍ରମଶଃ ଶ୍ରେଣୀହୀନ ଶୋଷଣହୀନ ସମାଜର ସ୍ୱପ୍ନ ଦେଖିଥିଲେ ମେହନତୀ ମଣିଷ ସମାଜ। ସେମାନଙ୍କର ହୃଦୟରେ ଜୀବନ ଜୀଇବାର ଆଶା ଉଦ୍ରେକ ହୋଇଥିଲା। କବି ସଚ୍ଚିଦାନନ୍ଦ ରାଉତରାୟ ହେଉଛନ୍ତି ଜଣେ ମାର୍କ୍ସବାଦୀ ଭାବଧାରାରେ ଜଣେ ମଣିଷ। ତାଙ୍କର ଅଧିକାଂଶ କାବ୍ୟ କବିତାରେ ଏହି ସ୍ୱରସ୍ପଷ୍ଟ ଓ ବର୍ଦ୍ଧିତ ଢଙ୍ଗରେ ରୂପଲାଭ କରୁଛି। ଆମେ ଦେଖିବା ଆଲୋଚ୍ୟ କବିତା ବାର୍ତ୍ତା। ଏହି ଭାବଧାରାରେ ଗୋଟିଏ ଚମତ୍କାର ସୃଷ୍ଟି। ଏଥିରେ କବିଙ୍କର ଆଧୁନିକ ମଣିଷକୁ ନୂତନ ବାର୍ତ୍ତା ପ୍ରଦାନ କରି ନିଜର କାବ୍ୟ ଆଭିମୁଖ୍ୟକୁ ସ୍ପଷ୍ଟ ଦର୍ଶାଇଛନ୍ତି। କବି ସଚ୍ଚି ରାଉତରାୟ ଏହି ବାର୍ତ୍ତା କବିତାରେ ଶ୍ରେଣୀହୀନ ଶୋଷଣହୀନ ସମାଜ ଗଢ଼ିବାର ସ୍ୱପ୍ନ ଦେଖିଛନ୍ତି। ଅସହାୟ ନିରନ୍ନ ଶୋଷିତ ଶାସିତ ଦଳିତ ନିଷ୍ପେଷିତ ମଣିଷମାନଙ୍କୁ ଯୁଗ ଯୁଗ ବ୍ୟାପୀ ଯେଉଁ ଦାସତ୍ୱ ଶୃଙ୍ଖଳାକୁ ଛିନ୍ନ କରିବା ପାଇଁ ବଜ୍ର ଶପଥ ନେବା ପାଇଁ ଏ ଦୁର୍ବଳ ମଣିଷକୁ ଆହ୍ୱାନ ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି। ବଞ୍ଚିବା ପାଇଁ ସଂଗ୍ରାମ ଅନିବାର୍ଯ୍ୟ। ରକ୍ତାକ୍ତ ସଂଘର୍ଷ କରି ନିଜର ନ୍ୟାଯ୍ୟ ଦାବିକୁ ଶୋଷକ ଶ୍ରେଣୀଠାରୁ ଛଡ଼େଇ ଆଣିବା ପାଇଁ ଏମାନଙ୍କୁ ଆହ୍ୱାନ ଦେଇଛନ୍ତି। କେଉଁ ଯୁଗରୁ ସମାଜରେ ଧନୀ ଗରିବ ଭେଦଭାବ ରହି ଆସିଛି। ଥିଲା ବାଲା ନଥିଲା ବାଲା ମଧ୍ୟରେ ସଂଘର୍ଷ। ଶୋଷିତ ସମାଜ ଶୋଷିତ ମଣିଷ ମଥାପାତି ସବୁ ସହ୍ୟ କରି ନେଇଛି। ଫଳରେ ଶୋଷଣ ବୃଦ୍ଧି ପାଉଛି। ଧନୀ ଲୋକମାନେ ଅଧିକ ଧନ, ଗରିବ ଲୋକମାନେ ଅଧିକ ଗରିବ ହୋଇ ଚାଲିଛନ୍ତି। ବର୍ତ୍ତମାନ ସମୟ ବଦଳି ଯାଇଛି। ମଣିଷ କ୍ରମଶଃ ସଚେତନ ହୋଇ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଅଣ୍ଟା ଭିଡ଼ିଛି। ନିଜ ପ୍ରତି ହେଉଥିବା ଅତ୍ୟାଚାରର କାରଣ ଧନୀମାନଙ୍କୁ ପଚାରିବା ପାଇଁ ସାହସ ସଞ୍ଚୟ କରିଛି। ଆଜି ତାହାର ବେଳ ହୋଇଛି ବୋଲି ସଚ୍ଚି ରାଉତରାୟ କହିଛନ୍ତି। ମଣିଷମାନଙ୍କୁ କୀଟସମ ନିଷ୍ପେଷିତ ହେବା ପାଇଁ କବି ଉପଦେଶ ପ୍ରଦାନ କରିଛନ୍ତି। ଫଳରେ ଶ୍ରେଣୀହୀନ ସମାଜ, ଶୋଷଣ ମୁକ୍ତ ସମାଜ ଗଠନ ସ୍ୱପ୍ନ ସାକାର ହେବ। ଏଥିପାଇଁ ସଂଘର୍ଷ କରି ଯୀଶୁଙ୍କ ପରି ଆତ୍ମବଳି ଦେବାକୁ ପଡ଼ିବ। ନିଜର ହକ୍ ଆଦାୟ କରିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଏ ଯୁଗର ଜଡ଼ତା ପରିହାର କରି ସଚେତନ ହେବାକୁ ପଡ଼ିବ। ଆଲୋଚ୍ୟ କବିତାରେ କବି ଆଧୁନିକ ଜୀବନ ସମ୍ପର୍କରେ ସୂଚନା ପ୍ରଦାନ କରି ନିଜର ସାମ୍ୟବାଦୀ କାବ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଜୟ ହିନ୍ଦ। ପୁଣି ଆମେ ଆଲୋଚନା କରିବାକୁ ଯାଉଛେ ବାର୍ତ୍ତା କବିତାରୁ କବିଙ୍କର ସର୍ଜନାଶୀଳ ବୈଶିଷ୍ଟ୍ୟକୁ ଉପସ୍ଥାପନ କରିବା। ପଦ୍ମଶ୍ରୀ କବି ସଚ୍ଚି ରାଉତରାୟ ପ୍ରଗତିବାଦୀ ଚିନ୍ତାଧାରା ବାର୍ତ୍ତାବହ। ଓଡ଼ିଶାରେ ମାର୍କ୍ସବାଦୀ ଚିନ୍ତା ଚେତନାର ପରିପ୍ରକାଶ ଘଟିବା ପରେ କବି ମାର୍କ୍ସବାଦ ପ୍ରତି ମନ ବଢ଼ାଇଥିଲେ। ଏହି ଚିନ୍ତାଧାରାରେ ଏକ ସାର୍ଥକ ପ୍ରକାଶ ହେଉଛି ଆଲୋଚ୍ୟ କବିତା ବାର୍ତ୍ତା। ସଂସାରର ବଡ଼ପଣ୍ଡା ବୋଲାଉଥିବା ଧନୀ ବର୍ଗ ବ୍ୟକ୍ତିଗଣ ଶତାବ୍ଦୀ ଧରି ଶୋଷଣର ମାୟାଜାଲ ବିସ୍ତାର କରିଛନ୍ତି। ଫଳରେ ସାଧାରଣ ମଣିଷ, ଖଟିଖିଆ ମଣିଷ, ଦଳିତ ଶୋଷିତ ଶାସିତ ଅବହେଳିତ ଶ୍ରେଣୀହୀନ ସମାଜ, ନିଷ୍ପେଷିତ ହୀନମନ୍ୟ ଲୋକ
କୁଲି ମୂଲିଆ ଲାଞ୍ଛିତ ପୀଡ଼ିତ ଏମାନଙ୍କୁ ଏ ଧନୀ ବର୍ଗର ଲୋକମାନେ ଶୋଷଣ କରୁଛନ୍ତି। ସେଥିପାଇଁ ଏହି ଶୋଷିତ ମଣିଷକୁ ସଚେତନ କରିବା ପାଇଁ କବି ଏ କବିତାରେ ସେମାନଙ୍କୁ ବାର୍ତ୍ତା ମାଧ୍ୟମରେ ଆହ୍ୱାନ ପ୍ରଦାନ କରିଛନ୍ତି। ବଦଳି ଯାଇଛି, ପରିବର୍ତ୍ତନ ହୋଇଛି ପୃଥିବୀ, ସଚେତନ ହୋଇଛି ସାଧାରଣ ଜନତା। ଶୋଷଣ ବିରୋଧରେ, ଶୋଷକମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ସପ୍ତାଦି ସିଂହଦ୍ୱାରରୁ ଦୂତ ଆସିଛି ବୋଲି ସେ ଦୃଢ଼ କଣ୍ଠରେ କହିଛନ୍ତି। କଣ୍ଠରେ ଦୃଢ଼ତା, ଭାବନାର ତୀବ୍ରତା, ଚିନ୍ତାରେ ଜ୍ୱଳନ ପ୍ରକାଶ ପାଉଛି ତାଙ୍କର କବିତାରେ। ଯୁଗେ ଯୁଗେ ଧରି ପୀଡ଼ିତ ଦୁର୍ବଳିତ ମଣିଷ ଆଜି ଦୃପ୍ତ କଣ୍ଠରେ ସ୍ୱାର୍ଥପର ଧନୀ ଗୋଷ୍ଠୀକୁ ଶତ ଶତ ପ୍ରଶ୍ନ ବାଣରେ ଜର୍ଜରିତ କରିବାକୁ ବ୍ୟଗ୍ର ହୋଇଉଠୁ। ଦାସତ୍ୱ ବନ୍ଧନରୁ ମୁକ୍ତି କରିବା ପାଇଁ ନିଜକୁ ଦୁର୍ବାର ସେନା ମନରେ ଧରି ଆଜି ସେ ଅଣ୍ଟା ଭିଡ଼ିବ ବୋଲି କବି ସଚୀ ରାଉତରାୟ ଆହ୍ୱାନ ଦେଇଛନ୍ତି। ଭଗବାନ ଓ ଭାଗ୍ୟର ସୀମା ଡେଇଁ ସେ ନିଜ ଭିତରେ ନିଜ ଶକ୍ତିକୁ ଚିହ୍ନିବା ପାଇଁ ସମର୍ଥ ହୋଇଛି। ଏଣୁ ସେ ଧନୀ ଦରିଦ୍ର ମଧ୍ୟରେ ଥିବା ବିଭେଦକୁ ଭାଙ୍ଗି ଚୋରମାର କରିଦେବାକୁ ଯାଉଛି। କବିତା ବାର୍ତ୍ତା ଶେଷ ଭାଗରେ ମଣିଷକୁ ଜ୍ଞାନରଶ୍ମି ଆଲୋକିତ ହେବା ପାଇଁ କବି ପ୍ରେରଣା ଦେଇଛନ୍ତି, ଜାଗି ଉଠିବା ପାଇଁ କହିଛନ୍ତି। ଦୃଢ଼ ହେବ, ରୂଢ଼ ହୁଅ, ନିୟ ପ୍ରତିଶୋଧ, ଯୁଗବ୍ୟାପୀ ହୀନ ଦାସୋତ୍ତର। ମଣିଷ ଭିତରେ ଅସୀମ ଶକ୍ତି ନିହିତ, କିନ୍ତୁ ପାରମ୍ପରିକ ଅନ୍ଧବିଶ୍ୱାସ ମଧ୍ୟରେ ନିଜର ଶକ୍ତିକୁ ଅକାଳରେ ଠେଲିଦେବା ପାଇଁ ଦଳିତ, ଲାଞ୍ଛିତ, ନିଷ୍ପେଷିତ ଲୋକମାନଙ୍କୁ ଏଠି ଚେତାଇ ଦେଇଛନ୍ତି। ନିଜର ନ୍ୟାଯ୍ୟ ଦାବି, ନିଜର ହକ୍ ଆଦାୟ କରିବା ପାଇଁ ସମାଜବାଦୀମାନଙ୍କ ସହିତ ସଂଘର୍ଷ ଅବତୀର୍ଣ୍ଣ ହେବାକୁ ପଡ଼ିବ ବୋଲି ସେ ପ୍ରେରଣା ଦେଇଛନ୍ତି। ସେ ସଚେତନ କହିଛନ୍ତି, ସେ ଉଦାହରଣ ଦେଇଛନ୍ତି। ଯୀଶୁଙ୍କ ଆତ୍ମୋତ୍ସର୍ଗ ସମାଜରେ ଶାନ୍ତି ଫେରି ଆସିବା ପାଇଁ ପୀଡ଼ିତ ମଣିଷକୁ ବିଦ୍ରୋହ କରିବା, ଆତ୍ମବଳି ଦେବାକୁ ସେ ଆହ୍ୱାନ କରିଛନ୍ତି। ଏହା ବାସ୍ତବିକ କବିତା ଆଲୋଚ୍ୟଯୋଗ୍ୟ। କବି ସୁନ୍ଦର ତୁଳନା ଚିତ୍ର ପ୍ରଦାନ କରି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍